नमस्कार। COVID-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର ଲେଟ୍ସ ନୋ ହିଷ୍ଟ୍ରି ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଭ୍ୟତା ଓ ସମୃଦ୍ଧି ପରସ୍ପର ଛନ୍ଦାଛନ୍ଦି। ମାନବ ସଭ୍ୟତା ସମୃଦ୍ଧି ପଥରେ ଗତି କରି ପ୍ରାରମ୍ଭିକ ମଧ୍ୟଯୁଗରେ ଦଳିତ ଜନଜାତିମାନଙ୍କୁ କିଭଳି କ୍ରମେ ଏକ ସଂଘର୍ଷମୟ ଜୀବନ ପରେ ଏକ ସ୍ଥାୟୀ କୃଷକର ଜୀବନ ପ୍ରଦାନ କରିଥିଲା ଏବଂ ସେମାନେ କିଭଳି ସମୃଦ୍ଧିର ଶିଖର ଦେଶରେ କ୍ରମେ ପହଞ୍ଚି ପାରିଥିଲେ ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ ଏକ। ପ୍ରାରମ୍ଭିକ ମଧ୍ୟଯୁଗରେ ଜନଜାତିମାନେ ସ୍ଥାୟୀ ରୂପେ ସ୍ଥାନିତ ହେବା ପୂର୍ବରୁ କେଉଁ ବୃତ୍ତିକୁ ଆପଣେଇଥିଲେ? ଉତ୍ତର, ପଶୁପାଳନ ତଥା ପଶୁଚାରଣ ବୃତ୍ତିକୁ। ପ୍ରଶ୍ନ ଦୁଇ। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ଦୁଇଟି କାରଣ ଯୋଗୁଁ ଜନଜାତିମାନେ କ୍ରମେ ସ୍ଥାୟୀ ଭାବରେ ବସତି ସ୍ଥାପନ କରିବା ଆରମ୍ଭ କରିଥିଲେ? ଉତ୍ତର, ଐତିହାସିକ ଚେତନ ସିଂଙ୍କ ଅନୁଯାୟୀ କୃଷି ବାଣିଜ୍ୟିକରଣ ଏବଂ କୃଷି ସମ୍ପ୍ରସାରଣ ମୁଖ୍ୟତଃ ଏଥିପାଇଁ ଦାୟୀ ଥିଲା। ପ୍ରଶ୍ନ ତିନି। ଜନଜାତିମାନଙ୍କର ଗ୍ରାମ୍ୟ ଜୀବନ ସହ ସମ୍ପର୍କିତ କେଉଁ କେଉଁ ଶବ୍ଦପୁଞ୍ଜ ପ୍ରାରମ୍ଭିକ ମଧ୍ୟଯୁଗରେ ପ୍ରସାର ଲାଭ କରିଥିଲା? ଉତ୍ତର, ଜମିଦାର, କୃଷକ ଓ ଗୋଷ୍ଠୀ ମୁଖ୍ୟ। ପ୍ରଶ୍ନ ଚାରି। ପ୍ରାରମ୍ଭିକ ମଧ୍ୟଯୁଗରେ ଜାଠ ଗୋଷ୍ଠୀର ମୁଖ୍ୟମାନେ କେଉଁ ଅଞ୍ଚଳରେ ବସବାସ କରୁଥିଲେ? ଉତ୍ତର, ଭାରତର ଉତ୍ତର ପଶ୍ଚିମାଞ୍ଚଳରେ। ପ୍ରଶ୍ନ ପାଞ୍ଚ। ପ୍ରାରମ୍ଭିକ ମଧ୍ୟଯୁଗରେ ଜନଜାତିମାନେ କୃଷକକରଣ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ହୋଇଥିବା କଥା କେଉଁ ଉଦାହରଣରୁ ସୁସ୍ପଷ୍ଟ ହୁଏ? ଉତ୍ତର, ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ସୃଷ୍ଟି ହୋଇଥିବା ଜାଟ କୃଷକ ଶ୍ରେଣୀଙ୍କ ଠାରୁ ସୁସ୍ପଷ୍ଟ ହୁଏ। ପ୍ରଶ୍ନ ଛଅ। ଜାଟ କୃଷକ ଶ୍ରେଣୀର ପୂର୍ବଜମାନେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ? ଉତ୍ତର, ଜନଜାତି ଶ୍ରେଣୀର। ପ୍ରଶ୍ନ ସାତ। ଜାଟ କୃଷକ ଶ୍ରେଣୀର ବ୍ୟକ୍ତିମାନେ ଭାରତର ଉତ୍ତର ପଶ୍ଚିମ ଦିଗରୁ କେଉଁ ଦିଗକୁ ଗତି କରି ସ୍ଥାୟୀ ବସତି ସ୍ଥାପନ କରିଥିଲେ? ଉତ୍ତର, ଉତ୍ତର ଦିଗକୁ। ପ୍ରଶ୍ନ ଆଠ। କେଉଁ କାରଣ ଯୋଗୁଁ ଜାଟମାନେ ଭାରତର ଉତ୍ତର ଦିଗକୁ ଗତି କରି ସ୍ଥାୟୀ ବସତି ସ୍ଥାପନ କରିଥିଲେ? ଉତ୍ତର, ଅନୁକୂଳ ଜଳବାୟୁ ହେତୁ। ପ୍ରଶ୍ନ ନ। ହୁଏନ୍ସା ଜାଟମାନଙ୍କୁ କେଉଁ ଖ୍ରୀଷ୍ଟାବ୍ଦରେ ଗୋପାଳକ ଭାବରେ ବର୍ଣ୍ଣନା କରିଥିଲେ? ଉତ୍ତର, 647 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ଦଶ। କେଉଁ ଗ୍ରନ୍ଥରେ ଜାଟମାନଙ୍କୁ ପଶୁପାଳନ, ସୈନିକ ଓ ନୌକା ବାହକ ଭାବରେ ବର୍ଣ୍ଣନା କରାଯାଇଛି? ଉତ୍ତର, ଚାଚନାମା ଗ୍ରନ୍ଥରେ। ପ୍ରଶ୍ନ ଏଗାର। କେଉଁ ଖ୍ରୀଷ୍ଟାବ୍ଦ ବେଳକୁ ଚାଚନାମା ଗ୍ରନ୍ଥ ଆରବୀୟ ପାର୍ସିରେ ଅନୁବାଦିତ ହୋଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ନବମ ଶତାବ୍ଦୀରୁ 1216 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରଶ୍ନ ବାର। ଜାଟ ଶ୍ରେଣୀର କୃଷକମାନଙ୍କୁ ଆଲବେରୁଣି 1030 ଖ୍ରୀଷ୍ଟାବ୍ଦରେ କିଭଳି ବର୍ଣ୍ଣନା କରିଥିଲେ? ଉତ୍ତର, ଗଧାନ ଅଧିପତି ଓ ନିଚ ଶୂଦ୍ର ରୂପେ। ପ୍ରଶ୍ନ ତେର। ଜାଟ ଶ୍ରେଣୀର କୃଷକମାନେ ଖ୍ରୀଷ୍ଟୀୟ 11 ଶତାବ୍ଦୀରେ ଦକ୍ଷିଣ ପଞ୍ଜାବର ସିନ୍ଧୁରୁ ଏହାର ଉତ୍ତରରେ ଥିବା ମୁଲତାନ ଦିଗରେ ଗତି କରିଥିବା କଥା କେଉଁ ଐତିହାସିକ 1976 ଖ୍ରୀଷ୍ଟାବ୍ଦରେ ଅନୁଧ୍ୟାନ କରିଥିଲେ? ଉତ୍ତର, ଇରଫାନ ହବିବ। ପ୍ରଶ୍ନ ଚଉଦ। ଜାଟମାନଙ୍କର ମୂଳ ବାସସ୍ଥାନ ସମ୍ପର୍କରେ ବାବର କେଉଁ ମତ ପୋଷଣ କରିଥିଲେ? ଉତ୍ତର, ଜାଟ ଓ ଗୁର୍ଜରମାନେ ନୀଲ ଆବ ଓ ଭେଲା ପର୍ବତମାଳାରେ ବାସ କରୁଥିଲେ। ପ୍ରଶ୍ନ ପନ୍ଦର। ବାବରଙ୍କର ବିବରଣୀ ଅନୁଯାୟୀ କେଉଁ ସମୟ ବେଳକୁ ଜାଟ ଓ ଗୁର୍ଜରମାନେ ନୀଲାବ ଓ ଭେଲା ପର୍ବତମାଳାରେ ସ୍ଥାୟୀ କୃଷକ ରୂପେ ପ୍ରତିଷ୍ଠିତ ହୋଇସାରିଥିଲେ? ଉତ୍ତର, ଖ୍ରୀଷ୍ଟୀୟ 16 ଶତାବ୍ଦୀ ବେଳକୁ। ପ୍ରଶ୍ନ ଷୋହଳ। ଖ୍ରୀଷ୍ଟୀୟ 16 ଶତାବ୍ଦୀରୁ ଜାଟ ଏବଂ ଗୁର୍ଜରମାନେ ଭାରତର କେଉଁ ଅଞ୍ଚଳରେ ସେମାନଙ୍କର ସାମାଜିକ ସ୍ଥିତି ବିସ୍ତାର କରିସାରିଥିଲେ? ଉତ୍ତର, ସମଗ୍ର ପଞ୍ଜାବ ଅଞ୍ଚଳରେ। ପ୍ରଶ୍ନ ସତର। ଜାଟମାନଙ୍କୁ ପଶୁପାଳକ ଜୀବନରୁ
ବ୍ୟସ୍ତ ବହୁଳ କୃଷକ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଆପଣେଇ ନେବା ପାଇଁ ଦୀର୍ଘ କେତେ ବର୍ଷ ସମୟ ଲାଗିଥିଲା? ଉତ୍ତର, ଏକାଦଶ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଦୀର୍ଘ 400 ବର୍ଷ ଲାଗିଥିଲା। ପ୍ରଶ୍ନ 18, କେଉଁ ଗ୍ରନ୍ଥର ବର୍ଣ୍ଣନା ଅନୁଯାୟୀ ଜାଟମାନେ ସର୍ବନିମ୍ନ ବୈଶ୍ୟ ଜାତିର ଅନ୍ତର୍ଭୁକ୍ତ ଥିଲେ? ଉତ୍ତର, ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀରେ ରଚିତ ଦବିସ୍ତାନ ଇ ମୁଜାହିବ ଗ୍ରନ୍ଥରେ। ପ୍ରଶ୍ନ 19, ଜାଟମାନଙ୍କର ସ୍ଥାନାନ୍ତରଣ ଫଳରେ କେଉଁ କେଉଁ ଅଞ୍ଚଳରେ ପାରସିକ ଚକ୍ର ହଠାତ୍ ଆବିର୍ଭାବ ହୋଇଥିବା କଥା ଇରଫାନ ହବିବ ଅନୁଧ୍ୟାନ କରିଥିଲେ? ଉତ୍ତର, ଲାହୋର, ଦୀପାଲପୁର ଓ ସିରହିନ୍ଦ ଅଞ୍ଚଳରେ। ପ୍ରଶ୍ନ 20, ଜାଟମାନେ କୃଷିର ସମ୍ପ୍ରସାରଣ ପାଇଁ ମୁଖ୍ୟତଃ କେଉଁ କାରଣ ଯାଇଥିଲା ବୋଲି ଇରଫାନ ହବିବ ମତ ବ୍ୟକ୍ତ କରନ୍ତି? ଉତ୍ତର, ପାରସିକ ଚକ୍ର। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖା ହେବ ଆର ଅଧ୍ୟାୟରେ। ନମସ୍କାର।